ଖୁବ୍ ଅଳ୍ପ କାଳ ପାଇଁ ଉତ୍କଳ ମାଟିର ସନ୍ତାନମାନେ ଉତ୍କଳ ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ। ତା ପରଠାରୁ ଏ ମାଟିକୁ ଅନ୍ୟମାନେ ଶାସନ କରିବାର ଇତିହାସ କଥା ଆମେ କହୁଛୁ। ସ୍ୱାଧୀନତା ପୂର୍ବରୁ ଆଉ ପର ପର୍ଯ୍ୟନ୍ତ ଶାସକମାନଙ୍କର ଇତିହାସ ବୟାନ କରୁଛି ଯେ ଓଡ଼ିଆ ଅଣ ଓଡ଼ିଆ ଦ୍ୱାରା ଶାସିତ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ସ୍ୱାଧୀନତା ପର୍ଯ୍ୟନ୍ତ କିପରି ଥିଲା ଶାସନ। ଯେଉଁମାନେ ଏ ମାଟିର ସନ୍ତାନ ଥିଲେ ସେମାନଙ୍କୁ ସୂର୍ଯ୍ୟବଂଶୀ କୁହାଯାଉଥିଲା। ମାତ୍ର ଚାରି ପୁରୁଷର ଶାସନ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ ଏବଂ ତାଙ୍କ ପୁତ୍ର ପ୍ରତାପ ଦେବ ଶାସନ କଲେ। ତାଙ୍କ ଶାସନକାଳ ମୋଟ 100 ବର୍ଷ ପୂରିନଥିଲା। ଏହାଙ୍କ ପରେ ପୁନଶ୍ଚ ଦକ୍ଷିଣାତ୍ୟମାନଙ୍କ ଦ୍ୱାରା ଶାସନ ଆରମ୍ଭ ହୋଇଗଲା। ଅବଶ୍ୟ ଏହି ତେଲେଙ୍ଗା ମୁକୁଦକ ପରେ ଏ ମାଟିର ସନ୍ତାନ ଭୋଇବଂଶ ଶାସନ ଜାହିର କଲେ। ତେବେ ଏମାନେ ଖୁବ୍ ଦୁର୍ବଳ ଥିଲେ। ଏତେ ବଡ଼ ବୀର ଜାତିଟାର ବାହାର ରାଜ୍ୟରୁ ଦଳେ ସନ୍ତ୍ରାସବାଦୀ ଧଳା ହାତୀ, ଯାହାକୁ ଇଂରେଜ କହୁଛେ, ଲୁଟିବା ଲୋଭରେ ଆସି ସମୁଦ୍ରକୂଳ ବନ୍ଦରରେ ନୌ ବାଣିଜ୍ୟ ଠାବ କରୁ କରୁ ବାଣିଜ୍ୟ କରିବାକୁ ଆସି ଭୂଖଣ୍ଡର ଲକ୍ଷେ ଲୋକଙ୍କୁ ହତ୍ୟା କଲେ। 150,000 ଲୋକଙ୍କୁ ବନ୍ଦୀ କରି ରାଜ୍ୟକୁ ନେଇଗଲେ। ଅନେକ ଲୋକ ଆହତ ହେଲେ। ଏହା ହେଉଛି ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀର କଥା, ମୌର୍ଯ୍ୟବଂଶୀ ରାଜା ଅଶୋକଙ୍କ ସମୟର କଥା। ଅନେକ ଶିଳାଲିପିରୁ ଜାଣିବାକୁ ମିଳେ, ପୁନଶ୍ଚ ପରବର୍ତ୍ତୀ କାଳରେ ଦକ୍ଷିଣରୁ ଅଳ୍ପ କିଛି ଆସି ଶାସନଗାଦୀ ଦୀର୍ଘ ବର୍ଷ ଧରି ଦଖଲ କଲେ ଏବଂ ଶାସନ କଲେ, ଯାହାକୁ ଇତିହାସ ଗଙ୍ଗବଂଶୀ ନାମରେ ନାମିତ କଲା। ଏହାଙ୍କ ପୂର୍ବରୁ ଥୋକେ ପଶ୍ଚିମ ପଟୁ ଆସି ଦୀର୍ଘ ଦିନ ଶାସନ କଲେ। ତାଙ୍କୁ କେଶରୀ ବଂଶ ଭାବେ ଇତିହାସ ସ୍ଥାନିତ କଲା। ଏହାଙ୍କ ପୂର୍ବରୁ ଆଉ ଗୋଟିଏ ବଂଶର ମହାବେଗ ଭାନ ଆସି ଶାସନ କରୁଥିଲେ। ସେ ଏବଂ ତାଙ୍କ ପୁତ୍ର ପୌତ୍ରୀ ମିଶି ଇତିହାସରେ ଚେଦି ବଂଶ ଭାବରେ ଅଧ୍ୟାୟ ସୃଷ୍ଟି କରିଥିଲେ। ମଧ୍ୟ ଭାରତ ଉଜ୍ଜୟିନୀରୁ ଗୁପ୍ତ ବଂଶ ଶାସକ ଏ ରାଜ୍ୟ ଦଖଲ ନ କରି କିଛି କାଳ ଶାସନ କଲେ। 4 ପୁରୁଷର ଶାସନ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ ଏବଂ ତାଙ୍କ ପୁତ୍ର କଖାରୁଆ ପ୍ରତାପ ଶାସନ କଲେ। ତାଙ୍କ ଶାସନକାଳ ମୋଟ 100 ବର୍ଷ ପୂରିନଥିଲା। ଏହାଙ୍କ ପରେ ଦକ୍ଷିଣୀମାନଙ୍କର ଶାସନ ଆରମ୍ଭ ହେଲା। ଅବଶ୍ୟ ଏହି ତେଲେଙ୍ଗା ମୁକୁନ୍ଦଙ୍କ ପରେ ଏ ମାଟିର ସନ୍ତାନ ଭୋଇବଂଶ ଶାସନ ଜାହିର ହେଲା। ତେବେ ଏମାନେ ଖୁବ୍ ଦୁର୍ବଳ ଥିଲେ, ଯେଉଁଥିପାଇଁ ମୋଗଲ ମରହଟାମାନଙ୍କର ଅଧସ୍ତନ ହୋଇ କାର୍ଯ୍ୟ କରୁଥିଲେ ଏବଂ ଏହି ଶାସନ ସମୟରେ ଏହି ରାଜ୍ୟର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କୁ 16 ଥର ପାତାଳି ଅର୍ଥାତ୍ ଆକ୍ରମଣକାରୀଙ୍କ ଭୟରେ ଲୁଚାଇ ରଖିବାକୁ ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଉପାୟରେ ଲୁଚାଇବାକୁ ପଡ଼ିଥିଲା। ଔପନିବେଶମାନେ ଶାସନ ବହୁ ପଛରେ ଓଡ଼ିଶା ଦଖଲ କଲେ। ସେତେବେଳକୁ ଇଂରେଜ ଶାସନ ବିରୁଦ୍ଧରେ ସାରା ଭାରତରେ ହୁରି ପଡ଼ିଥିଲା। ହେଲେ ଶେଷ ପର୍ଯ୍ୟନ୍ତ କଳିଙ୍ଗର ରାଜଧାନୀ ଭାବରେ ଖ୍ୟାତ ଥିବା ଖୋର୍ଦ୍ଧାକୁ ଦଖଲ କରିବାରେ ସକ୍ଷମ ହୋଇପାରିନଥିଲେ। ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ଲାଗି ରହିଥିଲା। ଆଉ ଇଂରେଜମାନେ ପାଇକ ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇପାରିନଥିବା ସ୍ୱୀକାର କରିଥିଲେ। ହେଲେ ପୂର୍ବରୁ ମାଟିର ସୌଭାଗ୍ୟ ଦେଖି ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ମାଟିରେ ପାଦ ଥାପିଥିଲେ ଆଉ ପାଇକଙ୍କର ଆକ୍ରୋଶର ଶିକାର ହେଲେ। ଏହା ସତ୍ୟ ଯେ ଏ ମାଟିର ସନ୍ତାନ ଅତ୍ୟନ୍ତ ବୀର ନଥିଲେ ବି ଅତ୍ୟନ୍ତ ସାହସୀ ଥିଲେ। କଳିଙ୍ଗହା ସାହସିକା ବୋଲି ବର୍ଣ୍ଣିତ ଅଛି। ହେଲେ ଆଜିର ଦାୟଦ ବୀର ବୋଲି କହି ବୀରତ୍ୱର ବାହାଦୁରୀ ବଖାଣୁଥିବା ଏ ଜାତିର ଇତିହାସ ପୂର୍ଣ୍ଣ ଅଧ୍ୟୟନ ଏବଂ ତର୍ଜମା କରିବାରେ ବିଫଳ ହୋଇଛନ୍ତି। କେବଳ 19ଶ ଶତାବ୍ଦୀର 1900 କାଳରେ ଜାତିର ବୀର କଥା ଶୁଣାଗଲା। ସୂର୍ଯ୍ୟବଂଶୀ ଶାସନରେ ଥରେ କେବେ ଜିତିଥିବା ଗଙ୍ଗାରୁ ଗୋଦାବରୀ ଯାଏଁ କଥା ଉଠାଇ ବାହାଦୁରୀ ଗାଥା ସ୍ମରଣ କରାଗଲା। ଇଂରେଜ ଶାସନ କାଳରେ ପୁନଶ୍ଚ ଦୀର୍ଘ ଦିନ ଧରି ଗୋଟିଏ ଭାଷାଭାଷୀ ଜାତିଟା ଖଣ୍ଡ ବିଖଣ୍ଡିତ ହୋଇ 3 ଭାଗରେ ଶାସିତ ହେଲା। ସାମାଜିକ, ଆର୍ଥିକ ଏବଂ ଶାସନଗତ ଦୁର୍ବଳତା ହେତୁ ରୁଗ୍ନ ହେଲା। ବ୍ୟଥିତ ହୃଦୟରେ ଜାତିର ନେତାମାନେ ଅନେକ ସମୟରେ ଭାଙ୍ଗି ପଡ଼ୁଥିଲେ। ସ୍ୱାର୍ଥ ନେଶି ଅଇଁଠା ପତରେ ମନ ଜାତିର ହୀନତା ବଖାଣୁଥିଲେ। ହେଲେ ମନେ ପକାଉଥିଲେ ସୁଦୀର୍ଘ ଇତିହାସକୁ। କଳିଙ୍ଗ ଯୁଦ୍ଧର ପରିବର୍ତ୍ତନଠାରୁ ସଂଗ୍ରାମ କରିବାର ଶୈଳୀରେ ବେଶ୍ ପାରଦର୍ଶୀ ଥିଲା ଏ ଜାତି। ଆଞ୍ଚଳିକ ବୈଷମ୍ୟ ଭେଦଭାବଠାରୁ ଅନେକ ଦୂରରେ ଥିଲା ସମାଜ। ତା ହୋଇନଥିଲେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କଟକରେ ମେଡିକାଲ କଲେଜ କରିନଥାନ୍ତେ। ଠିକ୍ ସେହିପରି ଗଜପତିର ରାଜା କୃଷ୍ଣଚନ୍ଦ୍ର ଗଜପତି ବ୍ରହ୍ମପୁରରେ ମେଡିକାଲ କଲେଜ କରିନଥାନ୍ତେ। ଜାତିକୁ ଆଗକୁ ନେବାକୁ ଅନେକ ସଂଗ୍ରାମୀ ଆଗକୁ ଆସିଛନ୍ତି, ଶହୀଦ ହୋଇଛନ୍ତି। ରାଜତ୍ୱ ସମୟ ପରେ ଇଂରେଜ ଶାସନ ସମୟରେ ଭାରତବର୍ଷର ସର୍ବାଧିକ ଅଞ୍ଚଳ ଦଖଲ କରିଥିଲେ ମଧ୍ୟ ପ୍ରଥମ କରି ଖୋର୍ଦ୍ଧାଗଡ଼ରୁ ସଂଗଠିତ ହୋଇଥିଲା ସଂଗ୍ରାମ। ଇତିହାସ କୁହେ ରାଜା ନଥାଇ ବି ଏ ଜାତି କୁଆଡ଼େ ସଂଗ୍ରାମ କରିବା ଶିଖିଛି।
ଇତିହାସକୁ ତର୍ଜମା କଲେ ଜଣାପଡ଼େ କଳିଙ୍ଗ ଯୁଦ୍ଧ ଏବଂ ଅଶୋକଙ୍କ ବିପକ୍ଷରେ ରାଜା ନିହତ ହୋଇଥିଲେ ତଥାପି ଶେଷ ହୋଇନଥିଲା ସଂଗ୍ରାମ। ଠିକ୍ ସେହିପରି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଘଟିଥିଲା ଅନୁରୂପ ଘଟଣା। ରାଜାଙ୍କୁ ବନ୍ଦୀ କରିଥିଲେ ବି ପାଇକ ବିଦ୍ରୋହ ତୀବ୍ର ହୋଇଥିଲା। ବିନା ନେତୃତ୍ୱରେ ସଂଗ୍ରାମ କରିବାର ଅନେକ କୀର୍ତ୍ତି ଅର୍ଜନ କରିଛି ଏ ଜାତି। ଏ ମାଟିର ସଂଗ୍ରାମ ହିଁ ଶ୍ରେଷ୍ଠ ସଂଗ୍ରାମ। ବିନା ନେତୃତ୍ୱରେ ସଂଗଠିତ ହୋଇପାରେ ଯୁଦ୍ଧ। ଶ୍ରୀ ଜଗନ୍ନାଥଙ୍କର ଇତିବୃତ୍ତି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଯୁଦ୍ଧ କରିବାକୁ ବାହାରିଥାନ୍ତି। ସାଙ୍ଗରେ ବଡ଼ ଭାଇ ବଳଭଦ୍ରକୁ ନେଇ କଳାଘୋଡ଼ା ଧଳାଘୋଡ଼ାରେ ଯୁଦ୍ଧକୁ ଯାଇଥିବାର ଅନେକ ପ୍ରାମାଣିକ କଥାବସ୍ତୁ ଆଜି ଏ ଜାତିକୁ ସନ୍ଦେହ ମଧ୍ୟକୁ ଠେଲି ଦେଉଛି। ପ୍ରବଳ ସ୍ୱାଭିମାନର ଏହି ମାଟି ଅନେକବାର ସଂଗ୍ରାମ କରିଛି। ଶୋଷଣ ଯେତେବେଳେ ବରଦାସ୍ତ ହୋଇନି ଆପଣାପେ ସଂଗଠିତ ହୋଇ ସଂଗ୍ରାମ ଆବଶ୍ୟକ ପଡ଼େନି ନେତୃତ୍ୱ ହେଲେ ସ୍ୱାଭିମାନୀ ଉଠିବାରେ ବହୁ ବିଳମ୍ବ କରନ୍ତି। ଖାସ୍ ସେଇଥିପାଇଁ ତ ଅନେକ ମହାପୁରୁଷ ଅନେକ ଟିପ୍ପଣୀ ଦେଇଛନ୍ତି ସଂଗଠିତ କରିବା ପାଇଁ। ତଥାପି ଏ ଜାତି କୂଳବୃଦ୍ଧର ଆଖ୍ୟା ପାଇଥିବା ମହାପୁରୁଷମାନଙ୍କୁ ଭୁଲିଗଲାଣି। ଖାସ୍ ଏହି ଶାସନ କ୍ଷମତାର ଇତିହାସକୁ ଦେଖି ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଇମହି ମଧ୍ୟରେ କିପରି ଦେଖାଉ ମୁଖ, ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନେ କରି ବିସ୍ମରଣ କରିଛୁ କିତେ ମହାପାପ, ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଭୂମିକମ୍ପ ହେବ ଧରଣୀ ଫାଟିବ ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ଭ୍ରାତା କର ତାର ପାଦ ପୂଜା, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।